ସମସ୍ତଙ୍କୁ welcome କରୁଛି ପ୍ରତିଭା ଭାଇରାଲ ଚ୍ୟାନେଲକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ନୂଆ ରେସିପି, ଆଳୁ ଚପ୍ କିପରି ଆପଣ ଘରେ ସହଜରେ ବନେଇ ପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି କିଛି ଆଳୁ ଆଉ କିଛି ମଟର ମଧ୍ୟ ନେଇଛି। ମଟରକୁ ମୁଁ 2 ଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲି। ଆପଣ ମଧ୍ୟ ଏହିପରି ବତୁରେଇବେ। ତାପରେ ମୁଁ ଏ ମଟରକୁ ଫାଷ୍ଟ ସିଝେଇବି। ମଟର, ଆଳୁ, ଲୁଣ, ହଳଦୀ ଆଉ କିଛି ଖାଇବା ସୋଡ଼ାକୁ ମୁଁ ନେଇକରି ତାକୁ ଫାଷ୍ଟ ସିଝେଇ ଦେଲି। ଚାଲନ୍ତୁ, ଆଗ ଆମେ ବ୍ୟାଟର୍ ପ୍ରସ୍ତୁତି କରିବା। ବ୍ୟାଟର୍ରେ ମୁଁ କିଛି ବେସନ ନେଇଛି, ଆଉ କିଛି ହଳଦୀ ନେଇଛି, ଆଉ କିଛି ଦେଖନ୍ତୁ ଲୁଣ ମଧ୍ୟ ଏଠି ପକାଇଲି, ଆଉ କିଛି ଲଙ୍କା ଗୁଣ୍ଡା ମଧ୍ୟ ଆଡ଼୍ କରିଛି, ଆଉ କିଛି ଖାଇବା ସୋଡ଼ା ମଧ୍ୟ ଆଡ଼୍ କରିଛି। ତାପରେ ଦେଖନ୍ତୁ, ମୁଁ ଏଠି କିଛି ପାଣି ନେଇକିରି ଫାଷ୍ଟ ମୁଁ ଏକୁ ଗୋଳେଇ ଦେଉଛି। ଆପଣ ମଧ୍ୟ ଏଇ ଟାଇପ୍ର ଗୋଳେଇବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲା ମୋର ବ୍ୟାଟର୍ଟି। ଚାଲନ୍ତୁ, ଏପଟେ ଦେଖିବା ଆମେ ଏଥିରେ କ'ଣ କ'ଣ ଆଡ଼୍ କରିବା। ଆଳୁ ମସଲା ପାଇଁ ଆମେ ଏଠି ନେବା ଗାଜର, ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା, ପିଆଜ, ଭୃସଙ୍ଗ ପତ୍ର, ଆଉ କିଛି ରସୁଣ, ଆଉ କିଛି ଟମାଟୋ। ଦେଖନ୍ତୁ, ମୁଁ ଏଠି ଫାଷ୍ଟ କ'ଣ କରିବି ନା ଗାଜରକୁ ଫ୍ରାଏ କରିଦେଉଛି। ଦେଖନ୍ତୁ, ଗାଜର ହେଇଗଲା ପରେ ମୋର ଏଠି କିଛି ତେଲ ବଳିଛି। ତାପରେ ମୁଁ କିଛି ଜିରା ପକାଇଛି, କିଛି ଲଙ୍କା ଆଉ କିଛି ପିଆଜକୁ ମଧ୍ୟ ଫ୍ରାଏ କରିଦେଉଛି। ତାପରେ ଦେଖନ୍ତୁ, ପ୍ଲେଟ୍ରେ ମୋର ଯାହା ବାକି ଥିଲା ମୁଁ ତାକୁ ସବୁ ମଧ୍ୟ ଏଠି ଆଡ଼୍ କରିନେଇଛି। ତାପରେ ଦେଖନ୍ତୁ, ମୁଁ ଏଠି କ'ଣ କରିବି ନା କିଛି ଭାଜି ସାରିଲା ପରେ କିଛି ସମୟ ଲୁଣ ଆଉ କିଛି ହଳଦୀ ମଧ୍ୟ ଆଡ଼୍ କରିବି। ଆଉ ଗାଜର, ଭାଜି ହେଇଥିବା ଗାଜରକୁ ମଧ୍ୟ ମୁଁ ଏଠି ଆଡ଼୍ କରିଛି। ଆଉ ଦେଖନ୍ତୁ, ମୁଁ ଏଠି କିଛି ଛେଚା ରସୁଣ ମଧ୍ୟ ଆଡ଼୍ କରିଛି। ଆପଣ ମଧ୍ୟ ଏଇ ଟାଇପ୍ର ଆଡ଼୍ କରନ୍ତୁ। କିଛି ବାଦାମ ମଧ୍ୟ ମୁଁ ଏଠି ଆଡ଼୍ କରିଛି। ତାପରେ ଦେଖନ୍ତୁ, ମୁଁ କିଛି ଆଳୁ ଆଉ କିଛି ସିଝା ମଟର ମଧ୍ୟ ଆଡ଼୍ କରିଛି, କିଛି ଚାଟ୍ ମସଲା ଆଉ କିଛି ମ୍ୟାଗି ମସଲା ମଧ୍ୟ ମୁଁ ଆଡ଼୍ କରିଛି। ଦେଖନ୍ତୁ, ଅଲରେଡ଼ି ମୋର ହେଇଗଲା ଆଳୁ ମସଲା। ଭିଡ଼ିଓଟି ଦେଖୁଥିବା ଭିତରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ମଧ୍ୟ ଦବାନ୍ତୁ, କାରଣ ଏହିପରି ଭିଡ଼ିଓ ମୁଁ ଆଗକୁ ଛାଡ଼ିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ମୁଁ ଏଠି କିଛି ତେଲ ମଧ୍ୟ ଆଡ଼୍ କଲି ଛାଣିବା ପାଇଁ। ଆପଣ କ'ଣ କରିବେ ନା ସେ ଆଳୁ ଗୋଳାକୁ ଛୋଟ ଛୋଟ ଗୋଲ କରିକିରି ବ୍ୟାଟର୍ ସାହାଯ୍ୟରେ ଗୋଳେଇକିରି ଗୋଟି ଗୋଟି କରି ଛାଣିବେ। ଦେଖନ୍ତୁ, ମୁଁ ମଧ୍ୟ ସେହି ଟାଇପ୍ର ଛାଣୁଛି ଏଠି। ଆପଣ ମଧ୍ୟ ଏଇ ଟାଇପ୍ର ଛାଣିବେ। ଗୋଟେ ପଟ ସାଇଡ଼୍ ହେଇଗଲା ପରେ ଆପଣ କ'ଣ କରିବେ ନା ଲୁହା ଖରିକାରେ ଟିକେ ଏପଟ ସେପଟ କରିଦେବେ, କାହିଁକି ନା କଞ୍ଚା ରହିଯିବ। ଦେଖନ୍ତୁ, ହେଇଗଲା ମୋର ଆଳୁ ଚପ୍, ହୋମ୍ ମେଡ଼୍ ଆଳୁ ଚପ୍। କେତେ ସୁନ୍ଦର ହେଇଛି ଦେଖନ୍ତୁ। ପୁରା ଅରିଜିନାଲ୍ ଆଳୁ ଚପ୍ କେତେ ସୁନ୍ଦର ଦେଖାଯାଉଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ଭିଡ଼ିଓ। ଜୟ ଜଗନ୍ନାଥ।